ମୁଁ ଚାହିଁବି ଯେ ସାଂସଦରୁ ବିଧାୟକ ଏବଂ ବିଧାୟକରୁ କେବେ ଯଦି ସୁଯୋଗ ମିଳେ ଜୀବନରେ ସୋ ଶେଷ ନିଶ୍ୱାସ ପୂର୍ବରୁ ଥରଟେ ସରପଞ୍ଚ ହେଇକି ସେ ଅନୁଭୂତି ବି କରିବା ପାଇଁ ମୁଁ ଚାହିଁବି। ଖୁସି ଲାଗୁଛି ଯେ ପାର୍ଲିଆମେଣ୍ଟରେ ଆମର ଦେଶ ପାଇଁ କିଛି କରିବା ପାଇଁ କିଛି ସୁଯୋଗ ମିଳିଥିଲା। ଆଜି ମୋର ନିର୍ବାଚନ ମଣ୍ଡଳୀ ତା ସହିତ ମୋ ରାଜ୍ୟ ପାଇଁ ଯାହା ବି ଲୋକମାନଙ୍କର ଯେଉଁ କମିଟମେଣ୍ଟ ସହିତ ଆମେମାନେ ଆସିଥିଲୁ ଏ ଜାଗାରେ, ନିଶ୍ଚିତ ଭାବରେ ଏ ଆସେମ୍ବଲିରେ ଏବଂ ଆସେମ୍ବଲି ବାହାରେ ମଧ୍ୟ ତା ଉତ୍ଥାପନ ହେବ ଏବଂ ଯେମିତି ଭାବରେ ସେ କଥାଗୁଡ଼ିକ କୁହାଯାଇଛି ତାକୁ ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରେ। ଖୁସିରେ ଲାଗୁଛି ଯେ ଦୁଇଟା ଯାକ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ଯେ ଦୁଇଟା ଯାକ ରିପ୍ରେଜେଣ୍ଟ କରିବା ହାଉସ୍କୁ, ଏବଂ ଭବିଷ୍ୟତରେ ମୁଁ ଜାଣିନି ଏଇଟା ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ କେବେ ଜୀବନରେ ଥରେ ସରପଞ୍ଚ ବି ହେବା ପାଇଁ ମୁଁ ଚାହିଁବି। ତେଣୁକରି ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ମୁଁ ଚାହିଁବି ଯେ ସାଂସଦରୁ ବିଧାୟକ ଏବଂ ବିଧାୟକରୁ କେବେ ଯଦି ସୁଯୋଗ ମିଳେ ଜୀବନରେ ସୋ ଶେଷ ନିଶ୍ୱାସ ପୂର୍ବରୁ ଥରଟେ ସରପଞ୍ଚ ହୋଇକି ସେ ଅନୁଭୂତି ବି କରିବା ପାଇଁ ମୁଁ ଚାହିଁବି। ତେଣୁକରି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।